କେମିତି ତୋ ସେ ଭକ୍ତ ଦିଟାକୁ ମୁଁ ଭଗାଇ ଦେବି। ହାତ ଦେଖା ଦେଖା ତ ରହିଯାଆନ୍ତୁ ବାପା। ଆପଣ ତାକୁ ବାড়ি ପାରିବେନି। ତୁ ଜାଣିବୁ ସେ କଣ କରିଛି? ଆରେ ଚରିତ୍ରହୀନ ମୋ ଘର ଭିତରେ ବସି ଜଗନ୍ନାଥ ବିଗ୍ରହକୁ ଚୋରି କରିଛି। ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ତ ତମେ ମିଛ କହୁଛ। ମୁଁ ସତ କହୁଛି। ସିଏ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ। କି ସମବେଦନ ଯେତେବେଳେ ଚତୁର୍ଥ ରାତ୍ରି ଅନ୍ୟ ନାରୀକୁ ଖୁସି କରିବା ପାଇଁ ନିଜ ସ୍ତ୍ରୀର ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ର ହାତରୁ ଖୋଲି ଦେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡେ ଥିଲା ତମ ସମବେଦନ? ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଜଗନ୍ନାଥଙ୍କ ନିୟମ। ନିୟମ ଯେତେବେଳେ ତୁ ପକେଇ ସାରିଲୁଣି, ମୁଁ ତୋତେ ସେତେବେଳେ ଦଣ୍ଡ ଦେବି, ନିଶ୍ଚୟ ଦଣ୍ଡ ଦେବି। ହାତ ଦେଖା କହୁଛି। Swami